ଆଜିର ଯୁଗରେ ହୋଲି ଉତ୍ସବକୁ ରଙ୍ଗ ବେରଙ୍ଗରେ ଲୋକେମାନେ ପାଳନ କରୁଥିବା ବେଳେ ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମିତି ଉଦଳା ଶାଖାର ମହିଳାମାନେ ଉଦଳା ଗଣେଶ ମନ୍ଦିରରେ ହୋଲି ପୂର୍ବରୁ ହୋଲି ମହୋତ୍ସବକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ପୁଅ ଝିଅକୁ ରାଧା କୃଷ୍ଣ ବେଶରେ ସଜାଇ ରାଜସ୍ଥାନୀ ପୋଷାକରେ ନିଜକୁ ସଜ୍ଜିତ କରାଇ ଲଡ୍ଡୁ ଗୋପାଳ ମୂର୍ତ୍ତିଙ୍କୁ ସଜାଇ ଫୁଲରେ ନିଆରା ଢଙ୍ଗରେ ହୋଲି ମହୋତ୍ସବ ପାଳନ କରିଥିଲେ। ହୋଲି ପର୍ବରେ ସମାଜକୁ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର ନକରି ଘରେ ରଙ୍ଗ ତିଆରି କରି ହୋଲି ଖେଳିବାକୁ ବାର୍ତ୍ତା ଦେଇଥିଲେ। ନିମନ୍ତ୍ରିତ ଅତିଥି ଭାବେ ଉଦଳା ଏନ୍ଏସ୍ସିର ନଗରପାଳ ପ୍ରମିଳା ପଣ୍ଡା ଉତ୍ସବରେ ଯୋଗ ଦେଇ ଉତ୍ସବର ମଜା ନେଇ ମହିଳାଙ୍କ ସହ ନାଚରେ ସାମିଲ ହୋଇଥିଲେ। ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ବସନ୍ତର ଆଗମନରେ ପୃଥିବୀ ରାଣୀ ସଜେଇ ହୋଇଯାଏ ସୁନ୍ଦର ଭାବରେ, ମୃଦୁଭୁଲରେ ଧରିତ୍ରୀ ଶୀତଳତା ପ୍ରାପ୍ତ କରେ। ତ ସେହି ଅବସରରେ ମାରୱାଡ଼ି ମହିଳା ମହାସଂଘ ସୁନ୍ଦର ଆୟୋଜନ କରିଛନ୍ତି। मारवाड़ी महिला समिति के प्रेसिडेंट मनीषा अग्रवाल, क्या बोलना चाहेंगे? ये हम लोग प्रतिवर्ष आते हैं, आप लोग भी देखते हैं, हम लोग फूलों से होली खेलते हैं क्योंकि रंग में बहुत केमिकल मिला होता है। और इस बार हम लोग अपने ओरिजिनल कलर हम लोग घर में भी तैयार किए हैं, जैसे पालक का जूस रेडी करके उसमें मैदा में मिला के अरारोट में मिला के हम लोग इस बार कलर खेलेंगे, कि टमाटर का जूस को बना के मैदा में मिला के इस बार हम लोग खेलने वाले हैं। उदलारू जसवंत परिडांग रिपोर्ट A1 ओडिशा।